ଏମପି ନବଜ୍ୟୋତି ପଟ୍ଟନାୟକଙ୍କୁ ବହୁ ପରିମାଣରେ ଭୋଟ ଦିଅନ୍ତୁ, ଯେତିକି ଭଲ ପାଇଁ ଆମକୁ ଦେଇଛନ୍ତି ସେତିକି ଭଲ ପାଇଁ ତାଙ୍କୁ ବି ଦିଅନ୍ତୁ, ଆଉ ତାଙ୍କୁ ଜିତାନ୍ତୁ, ଆଉ ମାନସ ଦାସ ପଟ୍ଟନାୟକଙ୍କୁ ବି ଜିତିବି ତ ଜିତିବି ତ। ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ କ୍ୟାମ୍ପେନିଂକୁ ଜୋରଦାର କରିବା ପାଇଁ ଷ୍ଟାର ପ୍ରଚାରକମାନଙ୍କୁ ସାମିଲ କରିଛନ୍ତି। ବୁଧବାର ଦିନ ଚଳଚ୍ଚିତ୍ର ଓ ଟିଭି କଳାକାର ସୁଜିତ ପାଇକରାୟ ଓ ଦେବିକା ଅରୁନ୍ଧତୀ ସାମଲ ତାଙ୍କ କ୍ୟାମ୍ପେନିଂରେ ସାମିଲ ହୋଇ ନବଜ୍ୟୋତି ପଟ୍ଟନାୟକଙ୍କୁ ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ ଭୋଟ ଦେବା ନିମନ୍ତେ ଅପିଲ କରିଥିଲେ। ଏହି କଳାକାରମାନେ ତାଙ୍କ ସଂଳାପ ମାଧ୍ୟମରେ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଟିଭି ଓ ସିନେମା ପରଦାରେ ଦେଖୁଥିବା ଏହି କଳାକାରମାନଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଏମପି ନବଜ୍ୟୋତି ପଟ୍ଟନାୟକଙ୍କୁ ବହୁ ପରିମାଣରେ ଭୋଟ ଦିଅନ୍ତୁ, ଯେତିକି ଭଲ ପାଇଁ ଆମକୁ ଦେଇଛନ୍ତି ସେତିକି ଭଲ ପାଇଁ ତାଙ୍କୁ ବି ଦିଅନ୍ତୁ, ଆଉ ତାଙ୍କୁ ଜିତାନ୍ତୁ, ଆଉ ମାନସ ଦାସ ପଟ୍ଟନାୟକଙ୍କୁ ବି ଜିତିବି ତ ଜିତିବି ତ। ଯେଉଁମାନେ ସମର୍ଥନ କରୁଛନ୍ତି ହାତ ଚିହ୍ନକୁ ପ୍ଲିଜ ନିଜ ହାତ ଦେଖାନ୍ତୁ। ଏବେ ଜଣା ପଡିଲା କି ହାତ ଚିହ୍ନରେ ସମସ୍ତଙ୍କ ସମର୍ଥନ।